ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଶୁଣି ବିଦୁର କୃତ କୃତନ ମେ ମୈତ୍ରେୟ ପାଦଗତ, ଭୌମୁନି କରିବା ନିସ୍ତାର କହ ସଂଶୟ ଯାଉ ଦୂର। ପୃଥୁ କି କଲେ ଏ ଅନ୍ତରେ ବୈକୁଣ୍ଠ ଗଲେ କି ପ୍ରକାରେ, ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମନେ ଗୁଣି। ମୈତ୍ରେୟ ବାଚ ଶୁଣ ବିଦୁର ଶୁଦ୍ଧ ଚିତ୍ତେ, ରାଜାର କିଛି କାଳ ଅନ୍ତେ, ବୃଦ୍ଧ ଶରୀର ଗ୍ରାସେ କାଳ ଦେଖି ବିଷାଦ ମହୀପାଳ। ମୁଁ ଯେ ଦ୍ୱିତୀୟ ପ୍ରଜାପତି ଯେଣୁ ମୁଁ କଳି ସର୍ବସ୍ଥିତି, ଅନାଦି ଉତ୍ପତ୍ତି ମୁଁ କଲି ନଗର ପୁର ବସାଇଲି। ସ୍ଥାବର ଜଙ୍ଗମାଦି ଯେତେ ଅନ୍ନ ମୁଁ ଦେଲି ଯେଝା ମତେ, ସାଧୁଙ୍କ ଧର୍ମ ରକ୍ଷା କଲି ଈଶ୍ୱର ବଚନ ପାଳିଲି। ଏ ଧର୍ମ ରକ୍ଷା ଅର୍ଥେ ମୁହିଁ ଜନ୍ମ ଲଭିଲି କର୍ମ ଭୂଇଁ, ଏବେ ଶରୀର ବୃଦ୍ଧ ହେଲା କାମାଦି କର୍ମ ହିଁ ସରିଲା। ଏବେ କି ଅର୍ଥେ ଥିବି ମୁହିଁ ବନେ ପଶିବି କୃଷ୍ଣ ଧ୍ୟାୟୀ, ଏବେ ସମନ ନିଜ ସ୍ଥିତି କରିବ ବିଚାରେ ନୃପତି। ଦୁହିତା ପ୍ରତୁଲ୍ୟେ ଧରଣୀ ପୁତ୍ରେ ନିବେଶୀ ନୃପମଣେ, ପୁତ୍ରକୁ ଦେଇ ସିଂହାସନ ଦଣ୍ଡ ଛତ୍ରାଦି ନୃପ ଚିହ୍ନ। ସକଳ ସମର୍ପି କୁମରେ ଗମନ କଲେ ବନ ଘୋରେ, ପୃଥିବୀ ପୃଥୁ ତ୍ୟାଗ ଭରେ ଶୋକେ ରହିଲା ପୁତ୍ର ଠାରେ। ସଙ୍ଗତେ ଘେନି ଅର୍ଚି ନାରୀ ରୋଦନ୍ତି ପୂଜା ନଗ୍ର ପୁରୀ, ସ୍ୱଇଚ୍ଛା ମନେ ଦୁଃଖ ଶ୍ରମେ ତପ ଆରାଧି ଯୋଗ ଧର୍ମେ। କଠୋର ଉଗ୍ର ତପେ ରାଏ ଯେମନ୍ତେ ପୂର୍ବେ ରାଜ୍ୟ ଜୟେ, ଯେ ବାନ ପ୍ରସ୍ଥର ବିଧାନ ନିୟମ କଲେ ସେ ରାଜନ। ଫଳାଦି ଶାକ କନ୍ଦ ମୂଳ ଭୋଜନ କଲେ ମହୀପାଳ। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ, ନିରସ ପତ୍ର ଭୋଗ କରି ତୁଷ୍ଟେ ଆନନ୍ଦେ ପ୍ରାଣ ଧରି। ତାହା ଭକ୍ଷିଣ କିଛି ଦିନ ତପ ସାଧିଲେ ତୋଷ ମନ, ସେ ପତ୍ରାସନ ତେଜି ରାଏ ଜଳ ଆହାରେ ସୁଖମୟେ। ଏମନ୍ତ କିଛି କାଳାନ୍ତରେ ଜଳ ତେଜିଲେ ନୃପବରେ, ନିର୍ଜଳ ତପସ୍ୟା କଠୋର କେବଳ ପବନ ଆହାର। ପୋଡ଼ି ନିଦାଘ କାଳେ ନୃପ ତପସ୍ୟା କଲେ ପଞ୍ଚତାପ, ଅଗ୍ନି ଜାଳି ଦିଗ ସକଳେ ନିର୍ବିଘ୍ନେ ରାଜନ ବସିଲେ। ସୂର୍ଯ୍ୟମଣ୍ଡଳେ ଦୃଷ୍ଟି ଧରି ପରମ ବ୍ରହ୍ମେ ଧ୍ୟାନ କରି, କୃଷ୍ଣ ଚରଣ ପଦ୍ମ ଆସେ ତପ ସାଧିଲେ ବହୁ କ୍ଲେଶେ। ବରଷା କାଳେ ମହୀପତି ଦୁଃସହ ଜଳ ଧାରେ ତିନ୍ତି, ଶିଶିର କାଳେ ତପ କରେ ବୁଡ଼ିଆ କଣ୍ଠ ଶୀତ ନୀରେ। ଶୟନେ ଭୂମି ଶଯ୍ୟା କରି ଏ ଘୋର ତପସ୍ୟା ଆଚରି, ଜିତବଚନ ଊର୍ଦ୍ଧ୍ୱରେ ତ ଚିତ୍ତ ସମୀର ଶାନ୍ତ ଦାନ୍ତ। କୃଷ୍ଣ ଚରଣ ସେବା ପାଇଁ କଠିନ ତପେ ନୃପ ସାଇଁ, ଲୋକ ଶିକ୍ଷାରେ ତପ କଲେ ବିଷୟ କର୍ମ ବିନାଶିଲେ। ନିରତେ ପ୍ରାଣାୟାମ କରି ଇନ୍ଦ୍ରିୟ ବିଷୟ ସଂହରି, ଛାଡ଼ିଲେ ଅଶେଷ ବନ୍ଧନ ଯେ କିଛି ବାସନାଦିମାନ। ନିଶ୍ଚଳ ଚିତ୍ତେ ନୃପବର ଯୋଗ ସାଧନେ ନିଷ୍ଠାପର, ଯେ ଜ୍ଞାନ ବ୍ରହ୍ମାଙ୍କ କୁମର କହି ଯେ ଥିଲେ ଯୋଗ ସାର। ସେ ଯୋଗେ ଗୋବିନ୍ଦ ଚରଣ ନିତ୍ୟ ଆରାଧି ନୃପରାଣ, ଶ୍ରଦ୍ଧା ଭକତି ଦୃଢ଼ ଚିତ୍ତେ ଭକ୍ତି ଜନ୍ମିଲା ହୃଦଗତେ। ଆନନ୍ଦେ ପ୍ରେମାଙ୍ଗ ଭକତି ଶ୍ରୀକୃଷ୍ଣେ କଲେ ମହୀପତି, ସେ ହରି ଭଜନ ପ୍ରବଳ ହୋଇଲା ମନ ସୁନିଶ୍ଚଳ।
ନିର୍ମଳ ମନ ପ୍ରକାଶିଲା, ବୈରାଗ୍ୟ ଜ୍ଞାନ ଉପୁଜିଲା। ସେ ଜ୍ଞାନ ତୀକ୍ଷ୍ଣ ଶସ୍ତ୍ରେ ରାଏ, ଛେଦିଲେ ହୃଦୟ ସଂଶୟେ। ଯେ କର୍ମ ଗ୍ରନ୍ଥି ଜୀବକୋଷ, ଜ୍ଞାନ ଖଡ଼ଗେ କଲେ ନାଶ। ଦେହରେ ଆତ୍ମବୁଦ୍ଧି ଯେହି, ତକ୍ଷଣେ ଦୂର ଗଲା ସେହି। ଏଣୁ ପାଇଲେ ଆତ୍ମଗତି, ନିରହଙ୍କାର ହେଲା ମତି। ଏ ସର୍ବ ଯେ ଜ୍ଞାନେ ବିନାଶ, ତାପରି ହରି ନୃପ ଈଶ। ଯାବତ ହରିଙ୍କ ଭଜନ, ନୋହିଛି ତାବତ ସାଧନ। ଯେବେ ଶ୍ରୀକୃଷ୍ଣ ଭାବେ ରତି, ଶୁଦ୍ଧ ହୋଇବ ତେବେ ମତି। ଭଜନ ରସେ ମତ୍ତ ହୋଏ, ନ ପଡ଼େ ଶୋକ ମାୟା ମୋହେ। ଏ ରୂପେ କଲେ ସେ ରାଜନ, ଆତ୍ମାରେ ଆତ୍ମାକୁ ଯୋଜନ। ସେ ଯୋଗୀ ଯୋଗାସନ ବଳେ, ବ୍ରହ୍ମସ୍ୱରୂପୀ ସେ ହୋଇଲେ। କାଳେ ଛାଡ଼ିଲେ କଳେବର, ଏ ଅନୁକ୍ରମେ ହେବି ଦୂର। ସୁସ୍ଥିରେ ବସି ଯୋଗାସନେ, ଦେହେ ସମୀର ସମାଧାନେ। ବାମ ଚରଣ ମୂଳାଧାରେ, ନିରୋଧି ଚାପିଲେ ନଭରେ। ସେ ମୂଳାଧାରକୁ ପବନ, ଊର୍ଦ୍ଧ୍ୱକୁ ଟେକିଲେ ରାଜନ। ନାଭିରୁ ହୃଦୟ କମଳେ, ପବନ ରଖିଲେ ସଧୀରେ। ତହୁଁ ଷୋଡ଼ଶ ଦଳେ ନେଲେ, ତହୁଁ କଣ୍ଠରେ ତହୁଁ ଶିରେ। ଏ ରୂପେ ପ୍ରାଣାଦି ପବନ, ଭେଦିଣ ଏ ଷଡ଼ଚକ୍ରେଣ। ସେ ବ୍ରହ୍ମରନ୍ଧ୍ରେ ଯୋଗ ବଳେ, ଏ ସର୍ବ କରି ଏକ ଠୁଳେ। ମନ ପବନ ଦୃଢ଼େ ଧରି, ଭିତରେ ରହିଲେ ପାଶୋରି। ସେବନେ ପୃଥୁ ନୃପନାଥ, ସେବନେ ପୃଥୁ ନୃପନାଥ। ହେବ ଧାରଣେ ପଞ୍ଚଭୂତ। ଯେଝାନୁକ୍ରମେ ଯୋଗ ବଳେ, ସମଷ୍ଟି ଭୂତେ ଲୟ କଲେ। ପବନ ନ୍ୟାସୀ ସମୀରଣେ, ଯେ କିଛି ଦେହାଦି ଧାରଣେ। କ୍ଷିତିକି ଆପ ମଧ୍ୟେ ନ୍ୟାସୀ, ସେ ଜଳ ଅନଳେ ନିବେଶୀ। ତେଜକୁ ପବନେ ସଂହରି, ଶବଦ ତମୋ ଗୁଣେ ଧରି। ଇନ୍ଦ୍ରିୟ ଗଣେ ଯୁକ୍ତ ମନ, ତାହା ଆକାଶେ କରି ଲୀନ। ଆକାଶ ଶବଦେ ସଂହରି, ଶବଦ ତମୋ ଗୁଣେ ଧରି। ଏ ଯେ ତାମସ ଅହଙ୍କାର, କାର୍ଯ୍ୟ ଯେ ମହାଭୂତ ତାର। ଯେ ରୂପେ ଲୟ କଲେ ନୃପ, ଶୁଣ ବିଦୁର ତା ସ୍ୱରୂପ। ପୃଥିବୀ ଗନ୍ଧେ ଲୟ କରି, ଆପକୁ ରସ ମଧ୍ୟେ ଧରି। ତେଜକୁ ରୂପ ମଧ୍ୟେ ଥୋଇ, ପବନ ସ୍ପରଶେ ଲଗାଇ। ଶବଦେ ଆକାଶ ସଂହରି, ଏ ସର୍ବ ତମୋ ଗୁଣେ ଭରି। ଯେ ତମ ସାତ୍ତ୍ୱିକ ରାଜସ, ଏକତେ କଲେ ତା ପ୍ରକାଶ। ଇନ୍ଦ୍ରି ସହିତେ ବୁଦ୍ଧି ମନ, ଯେଝାନୁକ୍ରମେ କଲେ ଲୀନ। ଶବଦ ଆଦି ଇନ୍ଦ୍ରି ଗଣେ, ଲୀନ ହୋଇଲେ ଯେଝା ସ୍ଥାନେ। ଏହାଙ୍କ ଅଧିଷ୍ଠାତା ଦେବେ, ଭୟ ପାଇଲେ ଯେଝା ଭାବେ। ଏହାଙ୍କ ଅଧିଷ୍ଠାତା ଦେବେ, ଲୟ ପାଇଲେ ଯେଝା ଭାବେ। ଏକତ୍ୱେ ଅହଙ୍କାର ନେଇ, ସେ ମହତ୍ତତ୍ୱରେ ମିଶାଇ। ଏ ସର୍ବ ତତ୍ତ୍ୱ ଗୁଣେ ନ୍ୟାସୀ, ମହତ୍ତତ୍ୱରେ ପରକାଶୀ। ସେ ମହତ୍ତତ୍ୱ ମାୟାମୟେ, ପ୍ରକୃତି ସଙ୍ଗେ ହେଲେ ଲୟେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ ବ୍ରହ୍ମେ ଯାଇ ମିଳେ। ଏମନ୍ତେ ପୃଥୁ ମହୀପାଳ, ଦେହ ତେଜିଲେ ପାଇ କାଳ। ସେ ଅର୍ଚି ପତିବ୍ରତା ନାରୀ, ସ୍ୱଧର୍ମେ ସ୍ୱାମୀ ପାଦ ଧରି। ଦେହ ଶୁଖାଇ ତପେ ଥିଲା, ସ୍ୱାମୀର ମରଣ ଦେଖିଲା। ତକ୍ଷଣେ ହୋଇ ହତଜ୍ଞାନ, ଆକୁଳେ କରନ୍ତି ରୋଦନ। ଭୋ ନାଥ ମୋର ପ୍ରାଣ ନାହା, ମୋତେ ଦେଖାଅ କିମ୍ପା ଏହା। କପଟେ ମୁଦ୍ରିତ ଲୋଚନ, ଶ୍ୱାସ ବହଇ ଅତି କ୍ଷୀଣ। ତୁ କାଳ ବିହନ୍ତା ଈଶ୍ୱର, ଏ ତୋର ମାୟା ଖେଳ ଘର। ସ୍ଥିତି ଉତ୍ପତ୍ତି କରୁ ନାଶ, ତୁ ମାତ୍ର ରହୁ ଅବଶେଷ। ତୁ ସର୍ବ କାରଣ ମୁରାରି, କାର୍ଯ୍ୟ କାରଣେ ଦେହ ଧରି। ତୁ କାଳ ରୂପୀ ଭଗବାନ, ଅନ୍ତେ ସକଳ କରୁ ଲୀନ। ଭୋ ଯୋଗେଶ୍ୱର ତୋ ମହିମା, ନ ଜାଣି ପାରେ ହର ବ୍ରହ୍ମା।
জানামে মৃত্যু ভয় নাশে মৃত্যু অমৃত্যু পরকাশে এবে কপটে মৃত্যু ভয়ে মোতে দেখাও মায়া মোহে এ মায়া মোহ দ্বন্দ্ব পাশ প্রতেজি তুম্ভ প্রতি আস এবে উপেক্ষিবন ঘোরে তেজিণ গল নিজ পুরে মুঞ্জে নিরতে অপরাধী তোপাদে ন সেবি দুর্বুদ্ধি সে অপরাধ দোষে মোতে এবে তেজিল দুঃখ চিত্তে তুমি যে মোর মন দুঃখে কহ সুদয়া ভাব সুখে ভো সখী নতে জীবিত তে যাবত প্রাণ দেহ গতে সে আজ্ঞা অভাগ্যে মোহর এবে ফଳିଲା যোগেশ্বর এরূপে বিলাপে সুন্দরী শোক সাগরে তনু ঘারি ସେ ଅର୍ଚି ଦେବୀ ଜ୍ଞାନବତୀ ତକ୍ଷଣେ ଧୀର କରି ମତି ପର୍ବତ ପ୍ରାନ୍ତେ ଚିତା କଲେ ସ୍ୱାମୀଙ୍କି ତହିଁ ନିବେଶିଲେ ମୁଖାଗ୍ନି କରି ବିଧି ମତେ ସ୍ନାନ ଉଦକ କ୍ରିୟା ଯେତେ ସୂର୍ଯ୍ୟଙ୍କୁ କରି ଅର୍ଘ୍ୟ ଦାନ ଯେ କର୍ମ ଯେ ବିଧି ବିଧାନ ଦେବଙ୍କୁ କରି ନମସ୍କାର ସମ୍ପୁଟେ ଯୋଡ଼ିବେନି କର ଏ ସର୍ବ ସାରିଣ ସୁନ୍ଦରୀ ଅଗ୍ନିକୁ ପ୍ରଦକ୍ଷିଣ କରି ପ୍ରବେଶ ଅଗ୍ନି ମଧ୍ୟେ ଯାଇ ଦେବେ ଦେଖନ୍ତି ଶୂନ୍ୟ ଥାଇ ସିଦ୍ଧଚାରଣ ବିଦ୍ୟାଧର ଇନ୍ଦ୍ରାଦି ଯେତେ ଅନୁଚର ଯେ ଯାହା ମତେ କରି ସ୍ତୁତି ଆନନ୍ଦେ ପୁଷ୍ପ ବରସନ୍ତି ଦୁନ୍ଦୁଭି ବାଦ୍ୟନାଦ କରି ରଙ୍ଗେ ନାଚନ୍ତି ଅପସରି ମଙ୍ଗଳାଳାପେ ଶୁଦ୍ଧ କାଳେ ସେ ପତି ପତ୍ନୀ ଏକ ମେଳେ ଆକାଶେ ଯାନ୍ତି ଦେବ ଜାନେ ଯେହ୍ନେ ତଡ଼ିତ ନବ ଘନେ ଦେବେ ଆନନ୍ଦେ ସ୍ତୁତି ଭଣି ଶିରେ ନିବେଶିବେନି ପାଣି ପ୍ରଶଂସି ଦେବୀ ଜଣେ ଜଣେ ଆନନ୍ଦେ ଅଶ୍ରୁଳ ଲୋଚନେ ଧନ୍ୟ ସାଧବା ପତିବ୍ରତା ସ୍ୱାମୀ ସେବାରେ ଅନୁରତା ତେଜିଣ ଅଚଳ ବିଭୂତି ସ୍ୱାମୀର ସଙ୍ଗତେ ଚଳନ୍ତି ଯେଣୁ ଏ ପୂର୍ବ ତପ କଲେ ତେଣୁ ଦେବଙ୍କ ଊର୍ଦ୍ଧ୍ୱେ ଗଲେ ଯେସନେ ଲକ୍ଷ୍ମୀ ନାରାୟଣ ଏବେନି ଦିଶନ୍ତି ତେସନ ଲକ୍ଷ୍ମୀ ସଦୃଶ ଏ ଯୁବତୀ ଲଭିଲେ ଏକାଙ୍ଗ ଭକତି ଯେଣୁ ସୁକର୍ମ କରିଛନ୍ତି ତେଣୁ ଲଭିଲେ ନିଜ ପତି ଧନ୍ୟ ସେ ମର୍ତ୍ତ୍ୟ କର୍ମ ଭୂମି ଅଳ୍ପ ଆୟୁଷ ପ୍ରାଣୀ ଜନ୍ମି ସ୍ୱଧର୍ମ କର୍ମ ଆଦରନ୍ତି ସକଳ ଆପଦୁ ତରନ୍ତି ନିଷ୍ପାପ ଅଟେ ଯେଉଁ ନର ସ୍ୱର୍ଗାପ ବର୍ଗ ନୋହେ ଦୂର ଏଣୁ ନିଷ୍କାମ ଯାର ମତି ସେ ଲଭେ ଏକାନ୍ତ ଭକତି ସ୍ୱର୍ଗାଦି ଭୋଗ କିବା ତାର ଯହିଁ ବସନ୍ତି ଭକ୍ତ ନର କୃଷ୍ଣ ଚରିତ ନିତ୍ୟେ ଭାବି ରୋମ ପୁଲକେ ଅଶ୍ରୁଦ୍ରବି ନିର୍ମଳ ହୋଏ ବୁଦ୍ଧିମତି ଅଜ୍ଞାନ ମୋହ ବିନାଶନ୍ତି ଏ ଭାବ ନଘେନେ ଯା ଚିତ୍ତ ସେ ଦୁଃଖ ସାଗରେ ପୀଡ଼ିତ ସେ ଆତ୍ମବୋଧେ ଭାଗୀ ହୋଇ ଯେ ନିତ୍ୟେ ବିଷଏ ମଜ୍ଜଇ ଏମନ୍ତେ ଶୁଣ ହେ ବିଦୁର ସେ ଦେବ କାମିନୀ ବିଚାର ସେ ଅର୍ଚି ଦେବୀଙ୍କି ସ୍ତୁବନ୍ତି ପ୍ରବେଶ ପତି ଲୋକେ ସତୀ ସେ ପୃଥୁ ଭକତ ଉତ୍ତମ ଯାହାଙ୍କ ଚରିତ ଉଦ୍ଦାମ ବର୍ଣ୍ଣିଲୁ ତାହାଙ୍କ ଚରିତ ଶ୍ରବଣେ ହୁଅ ସିଦ୍ଧ ଚିତ୍ତ ସେ ପୃଥୁ ପୁଣ୍ୟ ଉପାଖ୍ୟାନ ଶ୍ରଦ୍ଧାରେ ପଢ଼ନ୍ତି ଯେ ଜନ ସେ ପୃଥୁ ପଦକୁ ଲଭନ୍ତି ଜନ୍ମ ମରଣୁ ନିସ୍ତରନ୍ତି ଏ ଚାରି ବର୍ଣ୍ଣ ମଧ୍ୟ ଗତେ ପଢ଼ନ୍ତି ଶୁଣନ୍ତି ଯେ ନିତ୍ୟେ ତା ସର୍ବ କାମ ହୋଏ ସିଦ୍ଧି ସକଳ ବର୍ଣ୍ଣେ ସେ ପ୍ରସିଦ୍ଧି ଯେ ବିପ୍ରଜନ ଏହା ପଢ଼େ ବ୍ରହ୍ମପଦକୁ ଲଭେ ଦୃଢ଼େ କ୍ଷତ୍ରିୟ କଲେ ଅଧ୍ୟୟନ ରାଜତ୍ୱ ପଣେ ସେ ନିପୁଣ ଗାୟନ କଲେ ବୈଶ୍ୟଜନ କୃଷ୍ୟାଦି ବାଣିଜ୍ୟେ ନିପୁଣ ସେ ଜ୍ଞାନୀ ଜନେ ଶ୍ରେଷ୍ଠ ହୋଇ ଧର୍ମାର୍ଥ ଜୀବନେ ଜିୟଇ ଶ୍ରବଣେ ଶୂଦ୍ର ହୋଏ ସୁଖୀ ଭକତ ମଧ୍ୟେ ତାକୁ ଲେଖି ତ୍ରିକାଳ ଶ୍ରବଣ କୀର୍ତ୍ତନେ ଯେ ନର ନାରୀ ଶୁଦ୍ଧ ମନେ
सकलकामार्थ लभन्ति भोगान्ते वैकुण्ठे वसन्ति निर्धन अपुत्रिक जन लभे अपत्य बहुधन अकीर्तिमन्त जेवा जन श्रवणे लभे कीर्तिमान से पुण्ये पृथुर चरित श्रवणे मूर्ख सुपण्डित जे प्रतिदिने अध्ययन्ति अशुभ कर्म विनाशन्ति जस आयुष धन आर श्रवणे बढ़े निरन्तर अपरे धर्म अर्थचारी लभन्ति त्रिताप निवारी जेबे क्षत्रिय रिपु भये श्रवणे चतुर्दिग जये ए सर्व कर्म फल पाई जे अबा निरते शुणई ए पुण्य पृथुर चरित सद्य विशुद्ध होए चित्त पठन करे जेबा प्राणी सुसाधु मध्ये ताकु गणी जे मुखे करन्ति गायन विशुद्ध होए बुद्धिमन तार अशेष पुण्यमये विप्र कल्याणे तार होए ब्राह्मण मुखु जेबे शुणी अन्यत्र चतुर्गुण जाणी विप्र पूजने हरितोष तांकु न लागे गुण दोष शुण विदुर सावधाने से पृथु चरित आख्याने अमृत रसमय गीत श्रवणे निस्तरे पतित पार्थ विगति होए तार स्वर्गापवर्ग नोहे दूर ए मोह संसार तारणे अन्यथा नाही उदाहरणे चतुर्थ स्कंधे भागवत त्रिविंश अध्याय चरित मैत्रेय विदुर संवाद श्रवणे खण्डय्यापद शृणन्ते तुटे भव व्याधि श्रवणे पापबन्धच्छेदी हरिचरणे आश्रय कर सकल पाप हेव दूर सुजने एहि रसे रस भणई जगन्नाथ दास इति श्रीमद्भागवते महापुराणे पारमहंस्यां संहितायां चतुर्थस्कन्धे त्रयोविंशोऽध्यायः।